ପାଣି ପାର ହେଲେ ପଢ଼ିବେ ପାଠ, ପାଠ ପଢା ପାଇଁ ବାଜିରେ ଲାଗିଛି ଜୀବନ। ମୋ ବାପା ମାମଙ୍କୁ ଛାଡ଼ି ଆସୁଛନ୍ତି, ଗୋଟେ ପାହାଡ଼ରେ ବହିପତ୍ର ସବୁ ଭିଜି ଯାଉଛି, ସାର୍ଟ ପ୍ୟାଣ୍ଟ ସବୁ ଭିଜି ଯାଉଛି। ନାଳ ସାଜିଛି କାଳ, ନିତିଦିନିଆ ରାସ୍ତା ଖୋଜୁଛନ୍ତି ଚାରି ଖଣ୍ଡ ଗାଁ ଲୋକେ। ପାଣିରେ ଭିଜି ଯାଉଛି ସାର୍ଟ ପ୍ୟାଣ୍ଟ ବହିପତ୍ର ସବୁ ଭିଜି ଯାଉଛି। ଗାଁରେ ନାହିଁ ସ୍କୁଲ, ପୋଲ ନଥିବାରୁ ଭରା ନାଳ ପାର କରି ପଡ଼ୋଶୀ ଗାଁକୁ ଯାଉଛନ୍ତି ଛାତ୍ରଛାତ୍ରୀ। ନାଳ ଓ ଦୁର୍ଗମ ଜଙ୍ଗଲିଆ ରାସ୍ତା ଅତିକ୍ରମ କରି ଗାଁକୁ ପ୍ରତିଦିନ ଯାତାୟତ କରୁଛନ୍ତି ଲୋକେ। ନାଳ ଉପରେ ପୋଲ ଖଣ୍ଡିଏ ନିର୍ମାଣ କରିବାକୁ ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ପ୍ରଶାସନ ନିକଟରେ ହାରି ଗୁହାରି କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ପ୍ରଶାସନିକ ଉଦାସୀନତାର ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଶଗଡ଼ା ପଞ୍ଚାୟତର ମୁଦିପଡ଼ାରେ। ବର୍ଷା ହେଲେ ପାଣି ବଢ଼ି ଯାଇଛି, ବର୍ଷା ନ ହେଲେ କମି ଯାଇଛି, ଯେ ଗୋଟେ ପାଣିରେ ଭିଜି ଯାଇଛି ସାର୍ଟ ପ୍ୟାଣ୍ଟ ବହି ପତର ସବୁ ଭିଜି ଯାଇଛି। ପଢି ଆସିବାର ବହୁତ ଅସୁବିଧା ହେଉଛି, ମୋ ବାପା ମାମଙ୍କୁ ଛାଡ଼ି ଆସୁଛନ୍ତି, ଗୋଟେ ପାହାଡ଼ରେ ବହି ପତର ସବୁ ଭିଜି ଯାଉଛି, ସାର୍ଟ ପ୍ୟାଣ୍ଟ ସବୁ ଭିଜି ଯାଉଛି। ଅଧିକା ବର୍ଷା ହେଲେ ଆସିନା ପାସୋର ହୋଇଯାଉଛୁ। ମୁଦିପଡ଼ା ଠାରୁ ମାଳତୀ ଗୋଛାପଡ଼ା ଗାଁକୁ ସଂଯୋଗ କରୁଛି କେରାଣ୍ଡି ନାଳ। ଏହି କେରାଣ୍ଡି ନାଳ ଉପରେ ଚାରିଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି, ମାତ୍ର ଯାତାୟତ ପାଇଁ ଏହି ନାଳ ସମସ୍ୟା ସୃଷ୍ଟି କରୁଛି। ଏହି ନାଳ ପାଇଁ ସିଗାଡ଼ି, ଗୁଚ୍ଛାପଡ଼ା, ମାଳତୀ ଗୁଚ୍ଛାପଡ଼ା, ବାତେପଙ୍ଗା, କୁଆ କୁମୁମୁଣ୍ଡା ଆଦି ଚାରିଖଣ୍ଡ ଗାଁ ଲୋକେ ବର୍ଷ ବର୍ଷ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପଞ୍ଚାୟତ ସ୍କୁଲକୁ ଯାଆନ୍ତି, ଏହି ସ୍କୁଲ ଯିବା ପାଇଁ ଏହା ହିଁ ଏକମାତ୍ର ରାସ୍ତା। ଟିକେ ଅଧିକ ବର୍ଷା ହେଲେ ନାଳରେ ଯାଇ ହୁଏ ନାହିଁ, ଅନେକ ସମୟରେ ଗୋଡ଼ ଖସିଯିବା ସହ ବହିପତ୍ର ଭିଜିଯାଏ, ଫଳରେ ବର୍ଷା ଚାରି ମାସ ଗୋଟିଏ ପ୍ରକାର ଜଳବନ୍ଦୀ ଜୀବନ ଅତିବାହିତ କରିଥାନ୍ତି ଏହି ଚାରିଖଣ୍ଡ ଗ୍ରାମବାସୀ। ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଏଠି 3-4 ଫୁଟର ପାଣି ବଢ଼ିଯାଏ, ଛୋଟ ପିଲାମାନେ ପ୍ରାୟ ତାଙ୍କୁ ଆସିବା ପାଇଁ ସହଜ ହୁଏ ନାହିଁ, କେତେକଙ୍କର ଅଭିଭାବକ ତାଙ୍କୁ କାନ୍ଧରେ ଟେକିକିରି ଏପଟକୁ ଛାଡ଼ି ଦିଅନ୍ତି ଏବଂ ବେଳେବେଳେ ଆସନ୍ତି ତାଙ୍କୁ 4ଟା ବେଳେ ନେବା ପାଇଁ। ଏମିତି ବି ହୁଏ ଯେହେତୁ ସେମାନେ ଦୁଃଖୀ ଗରିବ ଲୋକ, ତେଣୁ ସବୁବେଳେ ସେମାନେ ବିଦ୍ୟାଳୟକୁ ଛାଡ଼ି ଆସିବା ପାଇଁ ମଧ୍ୟ ସମୟ ହୁଏ ନାହିଁ। ବେଳେବେଳେ 4ଟା ବେଳେ ଆମେ ଶିକ୍ଷକମାନେ ମଧ୍ୟ ଏଇ ନାଳ ପର୍ଯ୍ୟନ୍ତ ପିଲାଙ୍କୁ ଛାଡ଼ି ଆସିବାକୁ ପଡ଼େ। ଯଦି ଏଠି ବ୍ରିଜ୍ଟେ ହେଇଗଲେ କରି ଆମର ପିଲାମାନେ ବି ବହୁତ ଖୁସିରେ ପାଠ ପଢ଼ିବା ପାଇଁ ଯିବେ, ପାଣି ଜୋର ପଳେଇ ଆସିଲେ କରି ପଢ଼ିଯିବା ବି ଅସୁବିଧା, ସବୁ ଆମର ରୋଗ ଦୁଃଖ ଯେତେ ଜଣା ହେଲେ ବି ବହୁତ ଅସୁବିଧା ପାଉଛୁ। ସେଥିପାଇଁ ଆମେ ଦୟାକରି ସରକାରକୁ ଅନୁରୋଧ କରୁଛନ୍ତୁ ଆମ ପାଇଁ ବ୍ରିଜ୍ଟେ କରିଦିଅନ୍ତୁ। ଖାଲି ବ୍ରିଜ୍ କାହିଁକି, ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ବର୍ଷା ହେଲେ ଗାଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ, ଗାଡ଼ି ମୋଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ସବୁବେଳେ ଏହି ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି। ଆପଣ ଆଜି ଆମର ପ୍ରଶାସନକୁ ଜଣାଇଲେ, ମୁଁ ଭିଡ଼ିଓ ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଲୋକଙ୍କ ଯାତାୟତକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରାସ୍ତା ସହ ଏହି ନାଳରେ ଏକ ପୋଲ ନିର୍ମାଣ ହେବା ସହ ପକ୍କା ରାସ୍ତା କରାଗଲେ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।